ଉହାନରେ ହୁ ଟିମ୍ କରୋନା ସଂକ୍ରମଣର ମୂଳ ଉତ୍ସ ଖୋଜିବାକୁ ଚୀନର ଉହାନ ସହରରେ ପହଞ୍ଚିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 13 ଜଣିଆ ଟିମ୍। ଅନେକ ଦିନର ଛକାପଞ୍ଝା ପରେ ଚୀନର ଜିନ୍ପିଙ୍ଗ ପ୍ରଶାସନ ଦେଇଛି ଅନୁମତି। ଟିମ୍ରେ ସାମିଲ ବିଭିନ୍ନ ଦେଶର ଗବେଷକ। ଉହାନରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନ୍ରେ ଟିମ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ 13 ଜଣିଆ ବିଶେଷଜ୍ଞ ଟିମ୍ ଗୁରୁବାର ଦିନ ପହଞ୍ଚିଛନ୍ତି ଚୀନର ହୁବେଇ ପ୍ରଦେଶରେ ଥିବା ଉହାନ ସହରରେ। 2019 ଡିସେମ୍ବରରେ ଚୀନର ଏହି ସହରରୁ ମାରାତ୍ମକ କରୋନା ଭୂତାଣୁ କିପରି ସଂକ୍ରମଣ ଆରମ୍ଭ କରି ପରେ ବିଶ୍ୱ ମହାମାରୀ ପାଲଟିଲା ତାର ଅନୁସନ୍ଧାନ କରିବ ଟିମ୍। ବିଶେଷ କରି ପେସେଣ୍ଟ ଜିରୋ ବା ପ୍ରଥମେ କିଏ କେମିତି ସଂକ୍ରମିତ ହୋଇଥିଲେ ତାର ଉତ୍ସ ଖୋଜିବେ ବିଶେଷଜ୍ଞ। ହୁ ଟିମ୍ ବାବଦରେ ସ୍ପଷ୍ଟ କରିଛି ଚୀନର ଅଫିସିଆଲ ମିଡିଆ ସିଜିଟିଏନ୍। ଚୀନର ନ୍ୟାସନାଲ ହେଲ୍ଥ କମିଶନ କରିଥିବା ନିୟମ ଅନୁସାରେ ଟିମ୍ ସଦସ୍ୟମାନଙ୍କୁ ପ୍ରଥମେ 2 ସପ୍ତାହ କ୍ୱାରେଣ୍ଟାଇନ୍ରେ ରହିବାର ବ୍ୟବସ୍ଥା କରାଯାଇଛି। କ୍ୱାରେଣ୍ଟାଇନ୍ ଅବଧି ଏବଂ ଆବଶ୍ୟକୀୟ ପରୀକ୍ଷା ସରିବା ପରେ କରୋନାର ଉତ୍ପତ୍ତି ବାବଦରେ ଅନୁସନ୍ଧାନ କରିବ ଟିମ୍। ଚୀନର ଉହାନ ଏବଂ ଆବଶ୍ୟକ ହେଲେ ଅନ୍ୟ ସହର ସମେତ ଅନ୍ୟ କିଛି ଦେଶ ଗସ୍ତ କରି ଏହି ଟିମ୍ ଅନୁସନ୍ଧାନ କରିପାରେ। ତେବେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିଲେ ମଧ୍ୟ ଟିମ୍ର ସଦସ୍ୟମାନେ ଚୀନର ମେଡିକାଲ ଏକ୍ସପର୍ଟଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ସମ୍ପର୍କ ରଖି ପ୍ରାରମ୍ଭିକ କାର୍ଯ୍ୟ ଚଳାଇବେ ବୋଲି ଜଣାପଡ଼ିଛି। କରୋନାର ଉତ୍ପତ୍ତି ସ୍ଥଳ ଭାବରେ ଉହାନ ସହରକୁ ଦାୟୀ କରାଯାଉଥିବାରୁ ବେଜିଂ ଅନେକ ଦିନ ଧରି ଆପତ୍ତି ଉଠାଇ ଆସିବା ସହିତ ବାହାରର ବିଶେଷଜ୍ଞ ଟିମ୍କୁ ଅନୁସନ୍ଧାନ ପାଇଁ ଅନୁମତି ଦେଉନଥିଲା। ଉହାନର ୱେଟ୍ ମାର୍କେଟ୍ ବା ମାଂସ ପାଇଁ ଉଦ୍ଦିଷ୍ଟ ଜୀବନ୍ତ ପଶୁ ବଜାରକୁ ମହାମାରୀ ଉତ୍ପତ୍ତିର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ଏହା କୌଣସି ପ୍ରାଣୀ ଦେହରୁ ମଣିଷ ଦେହକୁ ଆସି ଥାଇପାରେ ବୋଲି ସନ୍ଦେହ ରହିଛି। ଏପରିକି ଉହାନର ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ଭୂତାଣୁ ଲିକ୍ ହୋଇ ସଂକ୍ରମଣ ସୃଷ୍ଟି କରିଛି ବୋଲି ମଧ୍ୟ କୁହାଯାଉଛି। ତେବେ ଏ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଆସୁଛି ଚୀନ। 2020 ମେ ମାସରେ ହୁର ୱାର୍ଲ୍ଡ ହେଲ୍ଥ ଆସେମ୍ବ୍ଲିରେ ଏ ବାବଦରେ ଏକ ନିରପେକ୍ଷ ଅନୁସନ୍ଧାନ ପାଇଁ ଦାବି କରିଥିଲେ 194ଟି ସଦସ୍ୟ ଦେଶ, ଯାହା ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ତେବେ ବିଭିନ୍ନ ଆଳ ଦେଖାଇ ବିଶେଷଜ୍ଞଙ୍କ ଦ୍ୱାରା ଅନୁସନ୍ଧାନକୁ ଦୀର୍ଘ ଦିନ ଧରି ଏଡ଼ାଇ ଆସୁଥିଲା ଚୀନ। ଏଥିନେଇ କିଛିଦିନ ତଳେ ନିଜର ଅସନ୍ତୋଷ ଏବଂ ହତାଶ ଭାବ ପ୍ରକାଶ କରିଥିଲେ ହୁର ମୁଖ୍ୟ ଟେଡ୍ରସ୍ ଅଧନମ୍। ଏବେ ଚୀନ ଅନୁସନ୍ଧାନ ପାଇଁ ଅନୁମତି ଦେଇଥିବାରୁ ସଂକ୍ରମଣର ଉତ୍ସ ସମ୍ପର୍କରେ ଯେଉଁ ତଥ୍ୟ ମିଳିବ ତାଦ୍ୱାରା ଏହି ଭୂତାଣୁର ଗତିବିଧି ଜାଣିବା ସହିତ ଆଗକୁ କିପରି ସମାନ ପ୍ରକାରର ଅନ୍ୟ ଭୂତାଣୁକୁ ସଂକ୍ରମଣର ପ୍ରାଥମିକ ସ୍ତରରେ ରୋକି ହେବ ସେ ବାବଦରେ ପଦକ୍ଷେପ ନିଆଯାଇପାରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।